ଡିଜିଟାଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପୂର୍ବରୁ ମୁଁ ବହୁତ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି, ଆପଣଙ୍କ ପାଇଁ ଘରେ ବସି ଶିଖିବାକୁ ବହୁତ ଭିଡ଼ିଓ ଆପଣଙ୍କୁ ବହୁତ ସହଜରେ କହିଛି। ତ ଆଜି ଆମେ କଥା ହେବା ହ୍ୱାଟ ଇଜ୍ ଡେସ୍କଟପ୍। ତ କମ୍ପ୍ୟୁଟର ଡେସ୍କଟପ୍ କହିଲେ କ'ଣ ବୁଝ? ତ ଆପଣ ଭାବୁଥିବେ ଏକ୍ସେଲ ଶିଖିବା ବେଳେ ପୁଣି ଡେସ୍କଟପ୍ର କ'ଣ ଜରୁରତ ରହିଲା? କିଛି ଲୋକଙ୍କ ଡିମାଣ୍ଡ ରହିଲା ଯେ ଆମେ ଆପଣ ଟିକେ ଆମକୁ କନସେପ୍ଟ ଦିଅନ୍ତୁ କମ୍ପ୍ୟୁଟର ଉପରେ, ଦେନ୍ ଆମେ କୋର୍ସ ଷ୍ଟାର୍ଟ କଲେ ବେଟର ହବ। ତ ମୁଁ ନିହାତି ଏକ୍ସେଲ ୱାର୍ଡ ଜାରି ରଖିବି, ୱାର୍ଡ ତ କମ୍ପ୍ଲିଟ ହେଇଛି, ଏକ୍ସେଲ ମୁଁ ନିହାତି ଜାରି ରଖିବି, ସେକେଣ୍ଡ ଭିଡିଓ କାଲି ନିହାତି ଅପଲୋଡ କରିନେବି। ତ ଆଜି ଆମେ କଥା ହେବା ହ୍ୱାଟ ଇଜ୍ ଡେସ୍କଟପ୍। ତ ଡେସ୍କଟପ୍ ଯଦି ଆମେ ଇଂଲିଶରେ ମିନିଂରେ ଷ୍ଟେଟମେଣ୍ଟ କ'ଣ କହୁଛି, ଏ ଡେସ୍କଟପ୍ କମ୍ପ୍ୟୁଟର ଇଜ୍ ଏ ପର୍ସନାଲ କମ୍ପ୍ୟୁଟର ଡିଜାଇନ୍ ଫର ରେଗୁଲାର ୟୁଜ୍ ଆଟ୍ ଏ ସିଙ୍ଗିଲ ଲୋକେସନ୍ ଅର୍ ନିୟର ଏ ଡେସ୍କ ଅର୍ ଟେବୁଲ ଡ୍ୟୁ ଟୁ ଇଟ୍ ସାଇଜ୍ ଆଣ୍ଡ ପାୱାର ରିକ୍ୱାରମେଣ୍ଟ। ତ ଡେସ୍କଟପ୍ କଲେ ଆପଣ କ'ଣ ଶୁଭାଯାଉଛି, ଆପଣ ଡେସ୍କଟପ୍ କଲେ କ'ଣ ବୁଝୁଛନ୍ତି? ତ ଆପଣଙ୍କୁ ଡେସ୍କଟପ୍ ମିନିଂ ଯାହା ଲାଗୁଛି ତା ମିନିଂ ହେଉଛି ସେଇଆ ସିମ୍ପୁଲ। ଡେସ୍କଟପ୍ ଡେସ୍କ କହିଲେ ଆମେ ଯାହା ଜେନେରାଲି କହୁଛେ ଡେସ୍କ ବେଞ୍ଚ ଜାଣିଥିବେ, ଡେସ୍କଟପ୍ ମାନେ ଡେସ୍କର ଉପର। ତ ଲ୍ୟାପଟପ୍ ବା ସିଷ୍ଟମର ଆପଣ ସ୍କ୍ରିନ୍ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡ, ବର୍ତ୍ତମାନ ଯୋଉ ସ୍କ୍ରିନ୍ଟା ବର୍ତ୍ତମାନ ଦେଖୁଛନ୍ତି ଆପଣ ଭିଡ଼ିଓରେ, ଏଇଟା ହେଉଛି ତାର ଡେସ୍କଟପ୍। ଡେସ୍କଟପ୍କୁ ଆପଣ ଯୋଉଭଳି ସଜେଇବେ ସେ ସେଇଭଳି ସଜେଇକି ରହିବ। ଡେସ୍କଟପ୍କୁ ଆପଣ ଯୋଉଭଳି ଅଳିଆ କରି ପକେଇବେ ସେଭଳି ଅଳିଆ କରି ରହିବ। ପ୍ରତ୍ୟେକ ଅଫିସ କାମ କରନ୍ତୁ, ହୋମୱାର୍କ କରନ୍ତୁ, ଟାକ୍ସ କରନ୍ତୁ, କୋଉଠି କରନ୍ତୁ, ଡେସ୍କର ଉପରେ। ତ ପ୍ରତି କାର୍ଯ୍ୟ ଡେସ୍କ ଉପରେ ହିଁ ଆପଣଙ୍କୁ କରିବାକୁ ପଡିବ। ଯଦି କମ୍ପ୍ୟୁଟରରେ ଏଇଟା ତାର ଡେସ୍କଟପ୍ ହୁଏ ବା ଡେସ୍କଟପ୍ ଏଇଟା ହିଁ ଡେସ୍କଟପ୍, ତ ୟାରି ଉପରେ ଆପଣଙ୍କୁ ସବୁ ପ୍ରକାର କାମ କରିବାକୁ ପଡିବ। ତ ଡେସ୍କଟପ୍ର ତଳେ ଦେଖନ୍ତୁ, ଆକୁ କହନ୍ତି ଟାକ୍ସ ବାର। ତ ଯାହା ବି ଆପଣ କାମ କରୁଛନ୍ତି ଏଇ ଟାକ୍ସ ବାର୍ରେ ଆପଣ ଦେଖିପାରିବେ, କରେଣ୍ଟ କାମ ଦେଖିପାରିବେ, ଓଲ୍ଡ କାମ ବି ଏଠି ଯଦି ଓପନ୍ କରୁଛନ୍ତି ଏଇଠି ଦେଖିପାରିବେ। ତ ଆପଣ ମେନୁ କ୍ୱିକ୍ ଲଞ୍ଚ ବାର୍ ମେନୁ ବି ଏଠି ଅଛି, ଆପଣ ଦେଖିପାରିବେ। ନେଟୱାର୍କ ମୋର ଏଠି ଅଛି, ବ୍ୟାଟେରୀ ଅପ୍ସନ୍ 3 ଘଣ୍ଟା 8 ମିନିଟ୍ ଚାର୍ଜ ଅଛି ବର୍ତ୍ତମାନ। ତ ଏଠି ସ୍ପିକର ମୋର ଅନ୍ ଅଛି, ସ୍ପିକର ବି ଦେଖଉଛି, ଡେଟ୍ ଟାଇମ୍ ଦେଖଉଛି। ତ କ୍ୱିକ୍ ଲଞ୍ଚ ବାର୍ ବି ଦେଖିପାରିବେ, ଏଇଟା ହଉଛି ଆପଣ ଟାକ୍ସ ବାର୍ ବା ବଟନ୍ ବାର୍ ବି ଆପଣ କହିପାରିବେ। ଏଠି ୱିଣ୍ଡୋଜ୍ ମେନୁ ଅଛି, ଦେଖନ୍ତୁ ୱିଣ୍ଡୋଜ୍ ମେନୁ, ୱିଣ୍ଡୋଜ୍ ମେନୁ ଓପନ୍ ହେଲା। ତ ଏଠି ଆପଣ ୱିଣ୍ଡୋଜ୍ ମେନୁ ଓପନ୍ ହୁଏ, ଏଠି ଦେଖନ୍ତୁ ଆମ ଷ୍ଟାର୍ଟ ଅପ୍ସନ୍ ଅଛି ପାୱାର, ଏଠି ଯେହେତୁ ୱିଣ୍ଡୋଜ୍ 10 ଆର ଏଠି ୱିଣ୍ଡୋଜ୍ ମେନୁ କ୍ଲିକ୍ କଲା ପରେ ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ ଦେଖିବ ସ୍ଲିପ୍ ସଟ୍ଡାଉନ୍ ରିଷ୍ଟାର୍ଟ। ଆପଣ ସିଷ୍ଟମ୍ ରିଷ୍ଟାର୍ଟ କରିବା ଚାହୁଁଛନ୍ତି ରିଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ, ସଟ୍ଡାଉନ୍ ବନ୍ଦ କରି ଦିଅନ୍ତୁ ସଟ୍ଡାଉନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ସ୍ଲିପ୍ ଆପଣ ଚାହୁଁଛନ୍ତି ଲ୍ୟାପଟପ୍ ଅନ୍ ରହୁ କିନ୍ତୁ ସ୍ଲିପ୍ ହେଇଯାଉ, ସ୍କ୍ରିନ୍ ବ୍ଲାକ୍ ହେଇଯାଉ, କିଛି ନ ଦେଖ, ପାୱାର କନ୍ଜ୍ୟୁମ୍ ହେଇଯାଉ, ତ ଆପଣ ସ୍ଲିପ୍ରେ ନେଇପାରିବେ ତାକୁ। ତ ଏଇଠି 3ଟା ଅପ୍ସନ୍ ଏଇଠି ଆଭେଲେବୁଲ୍ ଅଛି। ତ ଏଇଠି ଆପଣ ବିଭିନ୍ନ ପ୍ରୋଗ୍ରାମ ସର୍ଚ୍ଚ ବି କରିପାରିବେ, ଟାଇପ୍ ହିୟର ଟୁ ସର୍ଚ୍ଚ, ଆପଣ ମାଇକ୍ରୋସଫ୍ଟ ଏକ୍ସେଲ ସର୍ଚ୍ଚ କରୁଛନ୍ତି ମାରିଦିଅନ୍ତୁ ଏକ୍ସେଲ, ଦେଖନ୍ତୁ ଏକ୍ସେଲ ଆସିଯିବ। ୱାର୍ଡ ସର୍ଚ୍ଚ କରୁଛନ୍ତି ୱାର୍ଡ ମାରିଦିଅନ୍ତୁ, ହେଲା ଭିଏଲ୍ସି ସର୍ଚ୍ଚ କରୁଛନ୍ତି ମିଡ଼ିଆ ପ୍ଲେୟାର, ତ ଭିଏଲ୍ସି ମାରିଦିଅନ୍ତୁ, ତ ଭିଏଲ୍ସି ମିଡ଼ିଆ ପ୍ଲେୟାର ବି ଆସିଗଲା। ତ ଆପଣ ଏଠି ସର୍ଚ୍ଚ ବି କରିପାରିବେ, ସର୍ଚ୍ଚ ବାର୍ ଏଇଟା କୁହନ୍ତି ସର୍ଚ୍ଚ ବାର୍, ୱାର୍ଡ ଫାଇଲ୍ ଓପନ୍ ହେଲା ବର୍ତ୍ତମାନ, ତ ଏଇଟା କୁହନ୍ତି ସର୍ଚ୍ଚ ବାର୍। ଆପଣ ବର୍ତ୍ତମାନ ଦେଖନ୍ତୁ ମୋ ଡେସ୍କଟପ୍ଟା ବହୁତ ଅଳିଆ ହିଁ ପଡ଼ିଛି, ଏଠି ଗୋଟେ ଫାଇଲ୍, ସେଠି ଗୋଟେ ଫାଇଲ୍, ଏଠି ଗୋଟେ ଫାଇଲ୍, ଏଠି ସେଠି ଗୋଟେ ଫାଇଲ୍, ଅଲଗା ହିଁ ପଡ଼ିଛି, ତ ବହୁତ ଅଳିଆ ଦେଖାଯାଉଛି। ତ ଡେସ୍କଟପ୍ଟା ଯେତେଟା ସୁନ୍ଦର ରହିବ ତ ଆମ କାମ କରିବା ବହୁତ ଇଚ୍ଛା ହୁଏ, ଆମେ ସବୁବେଳେ ବି ସଜେଇକି ରଖୁ ଡେସ୍କଟପ୍କୁ। ତ ସଜେଇକି ରଖିବା କ'ଣ କରିବାକୁ ପଡିବ, ବର୍ତ୍ତମାନ ଏନି ଡେସ୍କଟପ୍ କୌଣସି ବ୍ଲାଙ୍କ ଉପରେ ରାଇଟ୍ କ୍ଲିକ୍ କରିଦିଅନ୍ତୁ, ମାଉସ୍ରେ ରାଇଟ୍ କ୍ଲିକ୍, ଦେଖନ୍ତୁ ରାଇଟ୍ କ୍ଲିକ୍ କଲି, ଗୋଟେ ଅପ୍ସନ୍ ଦେଖିଲା ଭ୍ୟୁ ସର୍ଟ ବାଏ ରିଫ୍ରେସ୍ ପେଷ୍ଟ ପେ ସର୍ଟକଟ୍ ଅଣ୍ଡୁ ରିନେମ୍ ନ୍ୟୁ ଡିସପ୍ଲେ ସେଟିଂ ପର୍ସନାଲାଇଜ୍। ତ ମୁଁ ଭ୍ୟୁରେ ଯାଉଛି, ଭ୍ୟୁରେ ଦେଖନ୍ତୁ ଅପ୍ସନ୍ ଦେଇଛି ଲାର୍ଜ ଆଇକନ୍, ଏଇ ଆଇକନ୍ ଗୁଡ଼ା ଆପଣ ବଡ଼ ଦେଖିବାକୁ ଚାହୁଁଛନ୍ତି, ଛୋଟ ନା ସ୍ମଲ୍ ସାଇଜ୍ ଦେଖିବାକୁ ଚାହୁଁଛନ୍ତି? ତ ଲାର୍ଜ ମାରିଦେଉଛି, ମାରିକି ଦେଖୁଛି ଲାର୍ଜ ଆଇକନ୍ କ୍ଲିକ୍ କଲି, ଆଇକନ୍ କେଡ଼େ କେଡ଼େ ଦେଖାଯାଉଛି, ସେଇଟା ମୋତେ ଭଲ ଦେଖାଯାଉଛି କି ଭଲ ଦେଖାଯାଉନି? ତ ମୋତେ ମୁଁ ତାକୁ ଗୋଟେ କାମ କରୁଛି ମିଡ଼ିୟମ୍ ରଖିବା ଚେଷ୍ଟା କରୁଛି, ମିଡ଼ିୟମ୍ କେମିତି ଦେଖାଯାଉଛି, ମିଡ଼ିୟମ୍ରେ କ୍ଲିକ୍ କଲି, ଠିକ୍ ଅଛି ମିଡ଼ିୟମ୍ ଜେନୁଇନ୍ ଜଣାପଡ଼ୁଛି, ତ ଚଳିବ ଏଇଟା ମୋ କାମ ପାଇଁ, ଠିକ୍ ଅଛି। ଯଦି ମୁଁ ସ୍ମଲ୍ ମାରୁଛି, ସ୍ମଲ୍ରେ ଯଦି ଆପଣ ସ୍ମଲ୍ ପସନ୍ଦ ସ୍ମଲ୍ ଦେଖନ୍ତୁ ରହିଗଲା, ତ ମୋତେ ଲାଗୁଛି ମୁଁ ମିଡ଼ିୟମ୍ ରଖିବା ଦରକାର, ତ ମୁଁ ମିଡ଼ିୟମ୍ ଉପରେ କ୍ଲିକ୍ କଲି, ମିଡ଼ିୟମ୍ ରହିଗଲା, ମୁଁ କେଉଁଠି କ'ଣ ଫାଇଲ୍ ଅଛି ମୁଁ ସିମ୍ପଲି ସହଜରେ ପଢ଼ିପାରିବି, ତ ମୋର ଆଇ ଖରାପ ହେବ ନାହିଁ। ତ ଇଏ ଗୋଟେ ପାର୍ଟ। ସେକେଣ୍ଡ ସର୍ଟ ବାଏ, ସର୍ଟ ବାଏ ସେ କ'ଣ କହୁଛି, ଦେଖନ୍ତୁ ଡେସ୍କଟପ୍ରେ ଯେତେବେଳେ ଆମେ କିଛି ଜିନିଷ ସଜାଉ, ପେନ୍କୁ ଅଲଗା ରଖୁ, ପେନ୍ସିଲ୍କୁ ଅଲଗା ରଖୁ, ପେପର୍ ଅଲଗା ରଖୁ, ବୁକ୍ସ ଅଲଗା ରଖୁ, ତ ଇଏ ସେ ଆପଣଙ୍କୁ କହୁଛି ଏଥର ଆପଣ ଯେଉଁ ଜିନିଷ ରଖିଛନ୍ତି ଆକୁ ନେମ୍ ୱାଇଜ୍ ଆପଣ ସାହାଯ୍ୟ ନେମ୍ ୱାଇଜ୍ ଆକୁ ସର୍ଟ କରିବାକୁ ଚାହୁଁଛନ୍ତି କି? ନେମ୍ ୱାଇଜ୍ ମାନେ ଆଗ ଏ, ତାପରେ ବି, ସି, ଡି ଏଇଭଳି ସାଇଜ୍ କରିବାକୁ ଚାହୁଁଛନ୍ତି କି? ସର୍ଟ ସାଇଜ୍ ଫାଇଲ୍ ସାଇଜ୍ ଅନୁସାରେ ଆପଣ ସର୍ଟ କରିବାକୁ ଚାହୁଁଛନ୍ତି କି? ବଡ଼ ସାଇଜ୍, ଛୋଟ ସାଇଜ୍, ଏମ୍ବି ତାର କାପାସିଟି ଅନୁସାରେ ଆପଣ ସାଇଜ୍ ଅନୁସାରେ ସର୍ଟ କରିବାକୁ ଚାହୁଁଛନ୍ତି ବା ସଜେଇବାକୁ ଚାହୁଁଛନ୍ତି? ତ ଆଇଟମ୍ ଟାଇପ୍, କେଉଁ ଆଇଟମ୍, ଯୋଉଟା ମେନ୍ ଆଇଟମ୍ ସେଟା ଉପରେ ରହିବା ଦରକାର, ଯୋଉ ଆଇଟମ୍ ଏତେ ଗୁରୁତ୍ୱପୂର୍ଣ୍ଣ ସ୍ଥଳ ରହିବା ଦରକାର, ଆଇଟମ୍ ଟାଇପ୍ ସିଷ୍ଟମ୍ ସଜେଇ ଦେବ, ଚେଞ୍ଜ କରିବାକୁ ଚାହୁଁଛନ୍ତି ବା ଡେଟ୍ ମଡିଫାଇଡ୍ ବା ଡେଟ୍ ଅନୁସାରେ ପୁରୁଣା
ଡେଟ୍ ଆଗ ରହିବ, ନୂଆ ଡ୍ୟୁଟି ପଛରେ ରହିବ, ତ ସେ ପଚାରୁଛି। ତ ମୁଁ ବର୍ତ୍ତମାନ ପକ୍ଷେ ନେମ୍ ହୋଇଛି, ତ ନେମ୍ ହୋଇଛି ମାରିଦେଲି, ନେମ୍ ହୋଇ ଦେଖନ୍ତୁ ପଳେଇ ଆସିଲା ଦିସ୍ ପିସି ରିସାଇକେଲ ବିନ୍ ଆକ୍ରୋବାଇଟ୍, ତାର ସେମିତି ସଜେଇ ହେଇଗଲା, ଲାଷ୍ଟକୁ ଏକ୍ସ ପଳେଇ ଆସିଲା ଏକ୍ସ ଏମ୍ପିପି। ଯଦି ମୁଁ ଆକୁ ପୁଣି ମାରିବି ସର୍ଟ ବାଏ ସାଇଜ୍, ସାଇଜ୍ ଅନୁସାରେ ଆସିଲା, ଯାହା ସାଇଜ୍ ବଡ ଯୋଉ ଫାଇଲ ସେ ଆଗ ପଳେଇ ଆସିଲା, ତାର ପଳେଇ ଆସିଲା ଦିସ୍ ପିସି ସାଇଜ୍ ଛୋଟ, ଲାଷ୍ଟକୁ ପଳେଇ ଆସିଲା। ଯଦି ମୁଁ ତ ସଜେଇବାକୁ ଚାହିଁବି ଆଇଟମ ଟାଇପ୍, ହେଲା ଦିସ୍ ପିସି ଆଇଟମଟା ଆଗ ରହିବା ଦରକାର, ସିଷ୍ଟମ ଓପନ କରିବାକୁ ଭିତରେ ଡ୍ରାଇଭ୍ ଦେଖିବାକୁ, ତ ସେ ଆଗ ରହିଗଲା ଟାଇପ୍ ଅନୁସାରେ। ତ ଆପଣ ଏଇ ଅନୁସାରେ କ'ଣ କରିପାରିବେ, ସର୍ଟ କରିବେ, ସଜେଇ ପାରିବେ ଆପଣ ଟେବୁଲକୁ। ମୁଁ ବର୍ତ୍ତମାନ ନେମ୍ ୱାଇଜ୍ ରଖିଦେଉଛି, ନେମ୍ ୱାଇଜ୍ ରହିଗଲା। ଏଠି ଦେଖନ୍ତୁ ପେଷ୍ଟ ଅପ୍ସନ୍ ଅଛି, ପେଷ୍ଟ ଅପ୍ସନ୍ କେତେ ଆସେ, ମୋର ଏଇ ୱାର୍ଡ ଫାଇଲ ମୁଁ କପି କଲି, ମୋତେ ଆଉ ଗୋଟେ ଫାଇଲ ଦରକାର ସେଇଭଳିଆ। କପି କରିବା କ'ଣ କହିଲେ, କଣ୍ଟ୍ରୋଲ ସି ନା ରାଇଟ୍ କ୍ଲିକ୍ କଲ, କପି କଲ, ପେଷ୍ଟ କରିବା ଅଛି, ପୁଣି ରାଇଟ୍ କ୍ଲିକ୍ କଲ, ଦେଖ ପେଷ୍ଟ ଅପ୍ସନ୍ଟା ଆକ୍ଟିଭ୍ ଅଛି। ଆପଣ ପେଷ୍ଟ କରିବାକୁ ପୁରା ସେଇ ଫାଇଲଟା ପେଷ୍ଟ କରିବାକୁ ଚାହୁଁଛନ୍ତି ନା ତା ସର୍ଟକଟ୍ ଫାଇଲ ତିଆରି କରିବାକୁ ଚାହୁଁଛନ୍ତି, ସର୍ଟକଟ୍ର ମିନିଂ କ'ଣ, ତା ସର୍ଟକଟ୍ ଫାଇଲ ତିଆରି ହେବ ଯୋଉ ଫାଇଲରେ କି ଏଣ୍ଟ୍ରି କଲେ ସେଇ ଜିନିଷଟା ଯାହା ଏଣ୍ଟ୍ରି କରୁଛନ୍ତି ବା ଯାହା ରଖିବାକୁ ଚାହୁଁଛନ୍ତି ତା ର ଫାଇଲ ଯାଇ ରହିବ, ସେଇ ସେମ୍ ଫାଇଲ ଯାଇ ସେଭ୍ ହେବ ଯୋଉ ଫାଇଲ ଆପଣ କପି କରୁଛନ୍ତି। ତ ନାହିଁ ମତେ ପେଷ୍ଟ ଦରକାର ସେମ୍ ଫାଇଲ, ତ ମୁଁ ପେଷ୍ଟ କଲି, ପେଷ୍ଟ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ପେଷ୍ଟ ବି କରିପାରିବେ, ଆକ୍ଟିଭ୍ ଅଛି, ହେଲା। ଦେଖନ୍ତୁ ପେଷ୍ଟ କଲା ପରେ ସେ ୱାର୍ଡ ଫାଇଲ ଥିଲା 1 2 3 ଡକ୍ୟୁମେଣ୍ଟ 1 2 3, ସେ ଅଟୋମେଟିକ ରିନେମ୍ କଲେ 1 2 3 କପି, ଏଇଟା 1 2 3 କପି 2 ଏଇଟା, ତ ରିନେମ୍ ସେ ଅଟୋମେଟିକ କରିଦେବ, ଆପଣଙ୍କୁ କରିବାକୁ ପଡ଼ିବନି। ଆପଣ ଯଦି ଦରକାର ଯୋଉ ଅନୁସାରେ ସେ ଫାଇଲ ନେମ୍ ଆପଣ ଚେଞ୍ଜ କରିପାରିବେ। ମୋତେ ଏ ଫାଇଲଟା ମୋତେ ଦରକାର, ଏ ଫାଇଲଟା ମୋର ହଉଛି ର ଫାଇଲ, ତ ମୁଁ ଲେଖିଦେବି ର ଫାଇଲ, ହେଇଗଲା ଚେଞ୍ଜ। ରିନେମ୍ ଶିଖେଇଛି ଆଗରୁ, ୱାର୍ଡ ଫାଇଲ ବି କଥା ହେଇଛି, ଆପଣ ସେ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ହେଇଗଲା, ମୁଁ ଡିଲିଟ୍ କରିବା ଚାହିଁ, ଡିଲିଟ୍ ମାରିଲା ଅପ୍ସନ୍ ଉପରେ କ୍ଲିକ୍ କଲେ ଡିଲିଟ୍ ହେଇଗଲା, ହେଲା। ତ ବର୍ତ୍ତମାନ ନ୍ୟୁ ଆପଣ ଶିଖେଇଛି, ଫୋଲ୍ଡର ନୂଆ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଫୋଲ୍ଡର ଉପରେ କ୍ଲିକ୍ କରନ୍ତୁ, ଫୋଲ୍ଡର ନାଁ ଦିଅନ୍ତୁ, ମୋର ଏଇଟା ମନେକର ଡେସ୍କଟପ୍ ଫାଇଲ, ରିନେମ୍ ଦେଲି ମୁଁ ଡେସ୍କଟପ୍ ବ୍ୟାକ୍ଅପ୍, ଦେଖିବେ ଡେସ୍କଟପ୍ ବ୍ୟାକ୍ଅପ୍ ମୁଁ ଚାହିଁଛି ଫାଇଲ ଗୁଡ଼ା ତା ଭିତରେ ରଖିଦେବାକୁ। ତ ମୁଁ ସିଲେକ୍ଟ କଲି, ସିଲେକ୍ଟ କରିଲେ କଣ୍ଟ୍ରୋଲ ଚିପିକି ଧରିବ, ରାଇଟ୍ କ୍ଲିକ୍ ଯୋଉ ମାଉସ୍ ଉପରେ କ୍ଲିକ୍ କରିବ, ସିଲେକ୍ଟ ହେଇଯିବ, ହେଇଗଲା ପରେ ତାପରେ ମୁଁ କ'ଣ କରିବି, କଟ୍ କରିଦେବି, କଣ୍ଟ୍ରୋଲ ଏକ୍ସ ମାରିଦେଲି, କଣ୍ଟ୍ରୋଲ ଏକ୍ସ ମାରିଦେଲା ପରେ ଡେସ୍କଟପ୍ ବ୍ୟାକ୍ଅପ୍ ଖୋଲିଲି, ଖୋଲିଲା ପରେ ଏଠି ମୁଁ କ୍ଲିକ୍ କଲି କଣ୍ଟ୍ରୋଲ ବି ପେଷ୍ଟ ଅପ୍ସନ୍, ବା ରାଇଟ୍ କ୍ଲିକ୍ କଲି ପେଷ୍ଟ ଅପ୍ସନ୍ ଆକ୍ଟିଭ୍ ହେବ, ତ କ୍ଲିକ୍ କଲି ଆସିଗଲା। ବର୍ତ୍ତମାନ ଦେଖନ୍ତୁ ତା ଭିତରୁ ତ ନ୍ୟୁ ଫୋଲ୍ଡର ଇଏ ମୋର କ୍ରିଏଟ୍ ହେଇଗଲା, ଗୋଟେ ବାକ୍ସ, ଫୋଲ୍ଡର ମାନେ ଗୋଟେ ବାକ୍ସ, ତ ବାକ୍ସ ଭିତରେ ଆପଣ ଯାହା ରଖିବାର ଅଛି ତାକୁ ନେଇ ରଖିଦେବେ, ଯୋଉ ଅନୁସାରେ ଯୋଉ ବାକ୍ସରେ ଆପଣ ଯାହା ରଖିବାକୁ ଚାହିଁବେ ତାକୁ ରଖିପାରିବେ। ଏଇଟା ଡେସ୍କଟପ୍ ବ୍ୟାକ୍ଅପ୍ ତିଆରି କରିଦେଇପାରିଲେ, ତ ଫୋଲ୍ଡର ତିଆରି ଶିଖିଲେ, ଏଠି ନ୍ୟୁରେ ଆପଣ ଶିଖେଇଛି ମାଇକ୍ରୋସଫ୍ଟ ଆକ୍ସେସ୍ ଡାଟାବେସ୍, ଯାହା ବି ସଫ୍ଟୱେୟାର ଆପଣ ଅପଲୋଡେଡ୍ ଅଛି ଆପ୍ସ, ତ ପ୍ରତ୍ୟେକ ଏଇଟା ଦେଖିବ ତାର ଫାଇଲ, ତ ଆପଣ ସେଠି କ୍ରିଏଟ୍ କରିପାରିବେ। ମାଇକ୍ରୋସଫ୍ଟ ଏକ୍ସେଲ ୱାର୍ଡରେ ମୁଁ ଶିଖିଥିଲି ଆପଣ ମାଇକ୍ରୋସଫ୍ଟ ଏକ୍ସେଲ କେମିତି ଫାଇଲ କ୍ରିଏଟ୍ କରିବେ, ତ ଏଠି ଆପଣ କରି କ୍ରିଏଟ୍ କରିପାରିବେ। ତ ଇଏ ରହିଲା ଗୋଟେ ଅପସନ୍, ଏଇଠି ଆପଣ ଜାଣିଲେ, ତ ଆପଣ ଦରକାର ଏଇ ବ୍ୟାକ୍ଗ୍ରାଉଣ୍ଡ ଚେଞ୍ଜ କରିବେ, ଡେସ୍କଟପ୍ର ବ୍ୟାକ୍ଗ୍ରାଉଣ୍ଡ ଯୋଉ ଜରିଟା ପଡ଼ିଛି ବା ଯୋଉ ଇମେଜ୍ଟା ପଡ଼ିଛି ଆପଣ ଭଲ ଲାଗୁନି, ମୁଁ ଚେଞ୍ଜ କରିବାକୁ ଚାହୁଁଛି, ରାଇଟ୍ କ୍ଲିକ୍ କରିବେ, ପର୍ସନାଲାଇଜ୍ ଦେବେ, ପର୍ସନାଲାଇଜ୍ ଗଲା ପରେ ଏଇ ଦେଖନ୍ତୁ ବ୍ୟାକ୍ଗ୍ରାଉଣ୍ଡ, ବ୍ୟାକ୍ଗ୍ରାଉଣ୍ଡ ପିକ୍ଚର ରଖିବାକୁ ଚାହୁଁଛନ୍ତି କି ସଲିଡ୍ କଲର ଦେବାକୁ ଚାହୁଁଛନ୍ତି, ହେଲା, କୋଉ କଲର ଦେବାକୁ ଚାହୁଁଛନ୍ତି କଲର ଚୁଜ୍ କରିପାରିବେ, ନା ଆପଣ ସ୍ଲାଇଡ୍ ସୋ ମାନେ 4-5 ରଖିବାକୁ ଚାହୁଁଛନ୍ତି, ତ ସେ ସ୍ଲାଇଡ୍ ସୋ ଗୋଟେ ପରେ ଗୋଟେ ଦେଖେଇ ଚାଲିବ, ତ ଆପଣ ବ୍ରାଉଜ୍ କରିପାରିବେ 4-5 ଫଟୋ, ହେଲା, 4-5 ଫଟୋ ବ୍ରାଉଜ୍ କରିକି ରଖିପାରିବେ, ତ କ୍ଲିକ୍ କରିବେ ଯୋଉ ଫଟୋ ଥିବ, ମୋତେ ଫଟୋ ବର୍ତ୍ତମାନ ନାହିଁ, ଯୋଉ ଫଟୋ ଥିବ ଆପଣ ସିଲେକ୍ଟ କରିକିନା ରଖିପାରିବେ, ତ ଏଇଟା କରିପାରିବେ। ବ୍ୟାକ୍ଗ୍ରାଉଣ୍ଡ ଉପରେ କ୍ଲିକ୍ କଲି, ନାଇଁ ମୋତେ ଦରକାର ପିକ୍ଚର, ପିକ୍ଚର ଉପରେ କ୍ଲିକ୍ କରି ମୋତେ ଏଇ ପିକ୍ଚର ଦରକାର ବର୍ତ୍ତମାନ, ସିମ୍ପଲ ପିକ୍ଚର, ମୁଁ ସିମ୍ପଲ ପିକ୍ଚର ଉପରେ କ୍ଲିକ୍ କଲି, କ୍ଲିକ୍ କଲା ପରେ ଦେଖନ୍ତୁ ପିକ୍ଚର ଆସିଗଲେ, ଆପଣ ଡେସ୍କଟପ୍ଟା ଏଇଭଳିଆ ଦେଖିବାକୁ ଦେଖେଇଦେଲା, ପ୍ରିଭ୍ୟୁ ଦେଖେଇଦେଲା, ହେଲା, ଯେ ଫିଟ୍ ପୁରା ଫିଟ୍ ଫିଲ୍ ଦରକାର, ପୁରା ଡେସ୍କଟପ୍ ପୁରା ସେଇ ପିକ୍ଚର ଫିଲ୍ ହେଇ ରହିବ, ନା ଫିଟ୍ ସାଇଜ୍ ଦରକାର, ଫିଟ୍ ସାଇଜ୍ରେ ଦେଖନ୍ତୁ ସାଇଡ୍ଟା ବ୍ଲାକ୍ ରହୁଛି, ଏଇଭଳି ଦେଖାଯିବ ଆପଣ ଡେସ୍କଟପ୍, ନା ଆପଣଙ୍କୁ ଷ୍ଟ୍ରେଚ୍ ଦରକାର, ପୁରା ଟାଣିକି ରହିବ ପିକ୍ଚରଟା, ଦେଖୁ ଦେଖନ୍ତୁ ପ୍ରିଭ୍ୟୁରେ, ନା ଆପଣଙ୍କୁ ଟାଇଲ୍ ଦରକାର, ହେଲା, ଟିକେ ଟାଇଲ୍ ମାନେ ଟିକେ ଟାଇଟ୍ ହେଇକି ରହିବ, ସେଣ୍ଟର ଲାଇନ୍ ଦରକାର, ସେଣ୍ଟର ରଖିବାକୁ ଚାହୁଁଛନ୍ତି ଆପଣ ଇମେଜ୍ଟାକୁ, ହେଲା, କି ସ୍ପାନ୍ରେ ଦରକାର, ତ ଆପଣ ସେ ଅନୁସାରେ ଚୁଜ୍ କରିପାରିବେ। ତ ମୋର ଫିଲ୍ ଦରକାର, ମୁଁ ଫିଲ୍ ଉପରେ କ୍ଲିକ୍ କଲି, କ୍ଲିକ୍ କଲା ପରେ କ'ଣ କରିବି, ତ ଫିଲ୍ କଲା ପରେ ଅଟୋମେଟିକ୍ ସେ ହେଇଯିବ। ତ ବର୍ତ୍ତମାନ ମୁଁ ଗଲି ସ୍ଲାଇଡ୍ ସୋ ପିକ୍ଚର, ମୋର କ୍ଲିକ୍ କଲି, ଆସିଲା ମୋର, କ୍ଲିକ୍ କଲା ପରେ ମିନିମାଇଜ୍ କରନ୍ତୁ, ଦେଖନ୍ତୁ ମୋର ଆସିଲା ପିକ୍ଚର ବର୍ତ୍ତମାନ ଚେଞ୍ଜ ହେଇଗଲା, ମୋର ବର୍ତ୍ତମାନ ଡେସ୍କଟପ୍ର ଜରି ଉଠେଇଦେଲି, ନୂଆ ଜରି ପକେଇଦେଲି, ମିନିଂ ଯେମିତି ଆମେ ସିମ୍ପୁଲ ଡେସ୍କଟପ୍ ଉପରେ ଯେମିତି ପକଉ ଜରି ଲେଦର, ତ ସେମିତି ମୁଁ ଇମେଜ୍ରେ ମୁଁ ଚେଞ୍ଜ କଲି ଡେସ୍କଟପ୍, ଯେତେବେଳେ ଡିଜିଟାଲ କଣ୍ଟେଣ୍ଟ ଡିଜିଟାଲି ଚେଞ୍ଜ ହେଉଛି, ହେଲା, ସେଟା ମାନ କଣ୍ଟେଣ୍ଟ ଆମକୁ ହାତ ହ୍ୟାଣ୍ଡରେ ଚେଞ୍ଜ କରିବାକୁ ପଡ଼ୁଛି,
ଡିଜିଟାଲି ଡିଜିଟାଲି ଆମେ ଚେଞ୍ଜ କଲେ ତ ମିନିଂ ହଉ ସେମ୍ ହେଲା, ଡେସ୍କଟପ୍ର ମିନିଂ ଆପଣ ଯେମିତି ବୁଝିବେ ସେଇଟା ଠିକ୍। ସବୁ ଜିନିଷକୁ ଲିଙ୍କ୍ କରାହେଇକିନା ନେମ୍ ଦିଆଯାଇଥାଏ, ସେଇଟା ପର୍ସନାଲାଇଜ୍ରେ ଆପଣ କରିପାରିବେ। ଥିମ୍ସ ଚେଞ୍ଜ କରିବାକୁ ଚାହୁଁଛନ୍ତି ଥିମ୍ସ ବି ଚେଞ୍ଜ କରିପାରିବେ। ବର୍ତ୍ତମାନ ମୋର ଥିମ୍ସ ଅଛି, ମୋର ଇନବିଲ୍ଟ ଥିମ୍ସ ଦେଇପାରିବି, ୱିଣ୍ଡୋଜ୍ 10 ଇନବିଲ୍ଟ ଥିମ୍ସ କ୍ଲିକ୍ କଲି ହେଲା, କ୍ଲିକ୍ କଲା ପରେ ଆସିଗଲା ହେଲା। ତ ବର୍ତ୍ତମାନ ଚେଞ୍ଜ କଲର୍ ଚେଞ୍ଜ କରିପାରିବେ, ସାଉଣ୍ଡ ଇଫେକ୍ଟ, ମାଉସ୍ କର୍ସର୍ର ଆକ୍ଟିଭିଟି ଚେଞ୍ଜ କରିପାରିବେ, ହାଇ କଣ୍ଟ୍ରାକ୍ଟ ସେଟିଂ ହେଲା। ତ ହାଇ କଣ୍ଟ୍ରାକ୍ଟ ସେଟିଂରେ କ'ଣ କରିବେ, ଆପଣ ଲାଇଟ୍ ବଢ଼େଇ ପାରିବେ, କମେଇ ପାରିବେ, ହ୍ୟୁଜ୍ ହାଇ କଣ୍ଟ୍ରାଷ୍ଟ ହେଲା। ସେମାନେ ମାଗିଲା ପ୍ଲିଜ୍ ୱେଟ୍, ତ ଆପଣ ଯେଉଁଭଳିଆ ଚେଞ୍ଜ କରିବାକୁ ଚାହିଁବେ ହାଇ କଣ୍ଟ୍ରାଷ୍ଟ ନ୍ୟାରେଟ୍ ହେଲା। ତ କଲର୍ ଫିଲ୍ଟର, ମ୍ୟାଗ୍ନିଫାୟର, ଡିସପ୍ଲେ, ଆପଣ ସେ ଅନୁସାରକୁ ଚେଞ୍ଜ କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଚେଞ୍ଜ ହେଇଗଲା ମୋର, ସେଇ ଅନୁସାରେ ଡିସପ୍ଲେ ବି ମୋର ଚେଞ୍ଜ ହେଇଗଲା। ତ ପର୍ସନାଲାଇଜ୍ ଯାଉଛି, ମୋତେ ନର୍ମାଲ୍ ଦରକାର, ମୁଁ ବ୍ୟାକ୍ଗ୍ରାଉଣ୍ଡ କଲି, ସଲିଡ୍ କଲର୍ ମୋର ଆବଶ୍ୟକ ନାହିଁ, ପିକ୍ଚର୍ ଆବଶ୍ୟକ ଅଛି। ମୁଁ କ୍ଲିକ୍ କଲି ପିକ୍ଚର୍ ଉପରେ, ଜେନେରାଲ ଯେଉଁ ଲଗେଇଲି ମୋର ଚେଞ୍ଜ କରିଦିଅନ୍ତୁ ତାକୁ କହିଲି। ତାପରେ ମୁଁ କ'ଣ କଲି, ଚେଞ୍ଜ କରିଦେବା ବର୍ତ୍ତମାନ, ଦେଖନ୍ତୁ ବର୍ତ୍ତମାନ ଚେଞ୍ଜ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ମୁଁ ଯେହେତୁ ସେଇଟା ପରେ କ୍ଲିକ୍ କରିଥିଲି, ତ ସେ ମୋର ମାଗ୍ନିଫାଏ ଟାଇପ୍ର ରହିଗଲା। ସେଇଟା ଆପଣ ପର୍ସନାଲାଇଜ୍ ଏଇଟା କ'ଣ କରିପାରିବେ, କରିପାରିବେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମେ ପୁଣି ଡେସ୍କଟପ୍ ଯିବା, ଡେସ୍କଟପ୍ ଆଇକନ୍ ଆପଣ କ'ଣ କ'ଣ ରଖିବାକୁ ଚାହୁଁଛନ୍ତି ଏଇଟା ଆପଣ କୋଉଠି ପାଇବେ, ପର୍ସନାଲାଇଜ୍ ଦେବେ। ପର୍ସନାଲାଇଜ୍ କଲା ପରେ ଦେଖନ୍ତୁ ଏଇଠି ଥିବ, ପର୍ସନାଲାଇଜ୍ ପରେ ଯିବା ହାଇ କଣ୍ଟ୍ରାଷ୍ଟ ସେଟିଂ, ସୋଇଂ ଡେସ୍କଟପ୍, ଡେସ୍କଟପ୍ ଆଇକନ୍ ଅଛି ନାହିଁ। ୱିଣ୍ଡୋଜ୍ 10ରେ ମୁଁ କାମ କରୁଛି, ସୋଇଂ ଡେସ୍କଟପ୍ ଆଇକନ୍ ମୁଁ କ୍ଲିକ୍ କଲି। ତ ଆପଣ କ୍ଲିକ୍ କରନ୍ତୁ, ମୋର ସେ bing.com ନେଇଯାଉଛି, ସେଠି ମୋତେ ଦେଖେଇଲା କୋଉଠି କୋଉଠି ରଖିବା ଦରକାର, ଏଇଟା ଇଣ୍ଟରନେଟ୍ ବ୍ରାଉଜର୍ରେ ମୋତେ ଦେଖେଇ ଦେଉଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବେ ଡେସ୍କଟପ୍ ଆଇକନ୍ ଆପଣ ସେଟିଂ କରିବେ, ଆପଣ ପର୍ସନାଲାଇଜ୍ ଯିବେ, ପର୍ସନାଲାଇଜ୍ ଭିତରେ ଦେଖନ୍ତୁ ଥିମ୍ସ, ଥିମ୍ସ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲେ ଥିବ ଦେଖନ୍ତୁ ରିଲେଟେଡ୍ ସେଟିଂ, ଡେସ୍କଟପ୍ ଆଇକନ୍ ସେଟିଂ, ତାପରେ କ୍ଲିକ୍ କଲି। ତ ମୁଁ ଡେସ୍କଟପ୍ରେ କ'ଣ କ'ଣ ରଖିବାକୁ ଚାହୁଁଛି, ଯେମିତି ରିସାଇକଲ୍ ବିନ୍ ମୋର ଅଛି, ମୁଁ ରଖିବାକୁ ଚାହୁଁଛି, କମ୍ପ୍ୟୁଟର ଦିସ୍ ପିସି ରଖିବାକୁ ଚାହୁଁଛି, ୟୁଜର୍ ଫାଇଲ୍ ରଖିବାକୁ ଚାହୁଁଛନ୍ତି, କଣ୍ଟ୍ରୋଲ୍ ପ୍ୟାନେଲ୍ ନେଟୱାର୍କ, ମୋ କଣ୍ଟ୍ରୋଲ୍ ପ୍ୟାନେଲ୍ ନାହିଁ ଡେସ୍କଟପ୍ରେ ଦେଖିଦେବୁ। ବର୍ତ୍ତମାନ ମୋ କଣ୍ଟ୍ରୋଲ୍ ପ୍ୟାନେଲ୍ ମୋ ଡେସ୍କଟପ୍ରେ ନାହିଁ, କେଉଁଠି ଅଛି କଣ୍ଟ୍ରୋଲ୍ ପ୍ୟାନେଲ୍, କଣ୍ଟ୍ରୋଲ୍ ପ୍ୟାନେଲ୍ ନାହିଁ ଡେସ୍କଟପ୍ରେ। ତ ଯେମିତି ସେଟିଂ କରିବି ଡେସ୍କଟପ୍ରେ, ଥିମ୍ସ, ଡେସ୍କଟପ୍ ଆଇକନ୍ ସେଟିଂ, ତ ମୁଁ କଣ୍ଟ୍ରୋଲ୍ ପ୍ୟାନେଲ୍ ଉପରେ କ୍ଲିକ୍ କଲି, ତାପରେ ମୁଁ ଓକେ କଲି ହେଲା। ଦେଖନ୍ତୁ ମୋ କଣ୍ଟ୍ରୋଲ୍ ପ୍ୟାନେଲ୍ ବି ପଳେଇ ଆସିଛି କୋଉଠିକି, ଡେସ୍କଟପ୍। ମୁଁ ଡାଇରେକ୍ଟ ଏଠି କ୍ଲିକ୍ କଲେ ମୋ ଡାଇରେକ୍ଟ କଣ୍ଟ୍ରୋଲ୍ ପ୍ୟାନେଲ୍ ଓପନ୍ ହେଇଯିବ, ବୁଝୁଛନ୍ତି। ବହୁତ ଲୋକଙ୍କର ବେଳେବେଳେ କ'ଣ ହୁଏ କି ତାଙ୍କର ଦିସ୍ ପିସି ତାଙ୍କର ଡିଲିଟ୍ ହେଇଯାଏ, ରିସାଇକଲ୍ ବିନ୍ ଡିଲିଟ୍ ହେଇଯାଏ, ତାପରେ କ'ଣ ଆମେ ସେଟା ପାଉନୁ, କୋଉଠୁ ଆଣିବୁ ସାର୍ କୁହନ୍ତୁ, କୋଉଠୁ ଆମେ ପାଇବୁ ଭାଇ କୁହନ୍ତୁ। ତ ଆପଣ ପାଇବାକୁ ଗଲେ ସେଇ ପର୍ସନାଲାଇଜ୍ ଯିବେ, ପର୍ସନାଲ ଥିମ୍ସକୁ ଯିବେ, କ୍ଲିକ୍ କରିବେ, ଥିମ୍ସ ଯାଇକିନା ବର୍ତ୍ତମାନ ମୁଁ ଦିସ୍ ପିସ୍ ପଳେଇବ, ମୁଁ ତାକୁ ତାକୁ ଇନ୍ଆକ୍ଟିଭ୍ କରିଦେବି, ତ ଦିସ୍ ପିସି ମୋ କଟିଯିବ, ଡେସ୍କଟପ୍ ଆଇକନ୍ ସେଟିଂ ମୋ ଦରକାର ନାହିଁ, କମ୍ପ୍ୟୁଟର ରିସାଇକଲ୍ ବିଲ୍ ମୋ କିଛି ଦରକାର ନାହିଁ, କଣ୍ଟ୍ରୋଲ୍ ପ୍ୟାନେଲ୍ ଦରକାର ନାହିଁ, ମୁଁ ଆପ୍ଲାଏ କରିଦେଲି, ଓକେ କରିଦେଲି। ତ ମୋତେ ଦେଖିଲେ ଡେସ୍କଟପ୍ରେ ଅଛି କେଉଁଠି, ଦେଖିଲେ ଦିସ୍ ପିସି ରିସାଇକଲ୍ ବିନ୍ ମୋତେ ଖୋଜି ଦେଖିଲେ କେଉଁଠି ଅଛି, ଆପଣ ଦେଖିଲେ ଏଇଠି ଥିଲା ଦିସ୍ ପିସି ନା, ଏଇଠି ଥିଲା ଦିସ୍ ପିସି ନାହିଁ, ତା ଜାଗାରେ ଆକ୍ରୋବେଟ୍ ଜାଗା ନେଇଯାଇଛି, କଣ୍ଟ୍ରୋଲ୍ ପ୍ୟାନେଲ୍ ବି ଗଲା। ତ ବର୍ତ୍ତମାନ ମୋତେ ପୁଣି ରିଟର୍ନ କରିବା କ'ଣ କରିବାକୁ ପଡ଼ିବ, ପର୍ସନାଲାଇଜ୍, ଥିମ୍ସ, ଡେସ୍କଟପ୍ ଆଇକନ୍ ସେଟିଂ, କ୍ଲିକ୍ କଲେ କମ୍ପ୍ୟୁଟର ଦରକାର, ରିସାଇକଲ୍ ବିନ୍ ଦୁଇଟା ଜାଗା ଦରକାର। ତ ମୁଁ ଆପ୍ଲାଏ କଲି, ଓକେ କଲି। ତ ବର୍ତ୍ତମାନ ଦେଖନ୍ତୁ ଦୁଇଟା ଯାକ ଥିବ, ଦେଖନ୍ତୁ ଦିସ୍ ପିସ୍ ଆସିଗଲା, ରିସାଇକଲ୍ ବିନ୍ ବି ଆସିଗଲା, ଦୁଇଟା ଯାକ ଆସିଗଲା। ତ ମୁଁ ଅର୍ଡ଼ର୍ଲି ତାକୁ ରଖିବାକୁ ଚାହୁଁ ସର୍ଟ ବାଏ ନେମ୍, କରିଦେଲି ଦିସ୍ ପିସି ରିସାଇକଲ୍ ବିନ୍ ମୋର ଆସିଗଲା। ତ ଡେସ୍କଟପ୍ ହେଲା, ଡେସ୍କଟପ୍ ଭିତରେ ଡ୍ର ଥାଏ ହଁ ନା ନାହିଁ, ତ ଡ୍ର ଖୋଲିଗଲେ ଆମେ କ'ଣ କରିବାକୁ ପଡ଼ିବ, ଦିସ୍ ପିସି ଉପରେ ଖୋଲିବାକୁ ପଡ଼ିବ। ତ ଦିସ୍ ପିସି ଖୋଲି ସାରିଲା ପରେ ଯେତିକି ବି ଡ୍ର, ଛୋଟ ବଡ଼ ଡ୍ର ଯାହା ସବୁ ଦେଖିବେ, ଦେଖନ୍ତୁ ମୋ ତିନିଟି ଡ୍ରାଇଭ୍ ଅଛି, ଗୋଟେ ସି ଡ୍ରାଇଭ୍, ଗୋଟେ ଡି ଡ୍ରାଇଭ୍, ଗୋଟେ ଇ ଡ୍ରାଇଭ୍। ସି ଡ୍ରାଇଭ୍ ଦେଖନ୍ତୁ 333 GB, 252 GB ର ଡି ଡ୍ରାଇଭ୍, ଡି ଡ୍ରାଇଭ୍, ଇ ଡ୍ରାଇଭ୍ 252 GB ର। ତ ଅଲମୋଷ୍ଟ ମୋ ତିନିଟା ଡ୍ରାଇଭ୍ ଯାହା ବି ଅଛି, ମୋ ହାର୍ଡ଼ ଡିସ୍କ ପାର୍ଟିସନ୍ରେ ତିନିଟା ଡ୍ରାଇଭ୍ ମୁଁ କରିଛି ଜିନିଷ ରଖିବାକୁ, ସେ ମୋ ବଡ଼ ବଡ଼ ଆଲମିରା, ଯେଉଁଟା କହନ୍ତି ଡେସ୍କଟପ୍ରେ ମୋର ଅଛି ଅଲରେଡ଼ି, ମାନେ ମୋ ଲାପଟପ୍ରେ ମୁଁ କରିଛି। ଏ ଛୋଟ ଛୋଟ ଦେଖନ୍ତୁ ସି ଡ୍ରାଇଭ୍ରେ ଛୋଟ ଛୋଟ ଡ୍ର ଅଛି, କହନ୍ତି ବା ଛୋଟ ଛୋଟ ଫୋଲ୍ଡର ଯୋଉଟା କହନ୍ତି, 3D ଅବଜେକ୍ଟ, ପିକ୍ଚର, ଡେସ୍କଟପ୍, ଭିଡ଼ିଓ, ଡକ୍ୟୁମେଣ୍ଟସ, ଡାଉନଲୋଡ, ମ୍ୟୁଜିକ, ଏସବୁ ଛୋଟ ଛୋଟ ବକେଟ୍, ଏଗୁଡ଼ା ସବୁ ଫୋଲ୍ଡର, ଛୋଟ ଛୋଟ ଫୋଲ୍ଡର। ଏସବୁ ଫୋଲ୍ଡର କୋଉଠି ସେଭ୍ ହୁଏ, ସି ଡ୍ରାଇଭ୍ରେ, ସି ଡ୍ରାଇଭ୍ରେ ଏଇଟା ସବୁ କମ୍ପୋନେଣ୍ଟ, ଯୋଉ ଆମର ପାର୍ଟିସନ୍ ହେଇଯିବା, ଯୋଉ ୱିଣ୍ଡୋଜ୍ ଲୋଡ଼୍ ହେଇଛି, ୱିଣ୍ଡୋଜ୍ 10 ହଉ, 8 ହଉ, 7 ହଉ, ତା ସବୁ ଇନବିଲ୍ଟ ଥାଏ, ଡକ୍ୟୁମେଣ୍ଟ ଫୋଲ୍ଡର ବା ଡକ୍ୟୁମେଣ୍ଟ ଡ୍ର, ଡାଉନଲୋଡ୍ ଡ୍ର, ମ୍ୟୁଜିକ୍ ଡ୍ର। ମୁଁ ଡ୍ର ଆପଣ ଏଥିପାଇଁ କହୁଛି ଆପଣ ବୁଝିବା ପାଇଁ ସହଜ ହବ,
ডেস্কটপ আপন অলরেডি রহিলা ই অলরেডি ডেস্কটপ র ফিগারটা কোড আছে সি ড্রাইভে ডেস্কটপ ব্যাকগ্রাউন্ড কোড আছে সি ড্রাইভে যো আমরা ওএস ইনস্টল হইছে ওএস ভিতরে সব ইনবিল্ট দেইছে ই আপন বড় ড্রাইভ তো ডি ই রে আপন সববলে কোয়া যায় ডেস্কটপ আপন যাহা বি কাম করছেন ফাইল ফোল্ডার যো ফাইল ফোল্ডার কাম করছেন আপন তাকো আনি গটে কাম করন্তু পুরা সেভ করন্তু ডি রে বা ই রে বাই চান্স যদি করাপ্টেড আপন উইন্ডোজ হই যায় তো আপনকো মিলবাটা সহজ কোন কেমিন মিলে সহজ মু ফাইল আইডি গটে ডি ড্রাইভ রাখি দিলে কন্ট্রোল ভি মনে করি ফাইলটা মু সেভ করে দিলে বর্তমান সে সেভ নউচি তক পেস্ট হউচি পেস্ট হেলা এই ফাইলটা কোড সেভ কলি মু ডি ড্রাইভে তো বর্তমান কই কথা এই ড্রাইভটা মো কোন পে সেভ দেখন্তু মোর উইন্ডোজ কোথে লোড আছে ওএস সি ড্রাইভ রে মু লোড আছে যা বি স্পেস সি ড্রাইভ করাপ্টেড হলে ওএস মোর করাপ্টেড হবো ল্যাপটপ তো হ্যাং হবো ওপেন হবনি লাস্ট টু মা টেকনিশিয়ান কইবো ফরম্যাটিক আপনকৰ আজ্ঞা দরকার তো আপনকৰ ফাইল ইম্পর্টেন্ট ফাইল ডেস্কটপ রই যাইছি পিকচর রই যাইছি ভিডিওস রই যাইছি ডকুমেন্ট রে ডাউনলোড রে মিউজিক রে ডেস্কটপ 3D অবজেক্টিভ এই ফাইল আপন ছোট ছোট ফাইল রই যাইছি বা ছোট ছোট টেবুল রই যাইছি তো এই ফাইল রাক আপনক মিলিব না যদি ওয়ান্স ফরম্যাটিং সি ড্রাইভ হুয়ে যদি আপন ডি ড্রাইভ বা ই ড্রাইভ রে সেভ করিছেন্তি ওয়ার্কিং ফাইল মু সেভ কর দেলি করছেন্তি তো ব্যাক এডি করি পরিবে ব্যাক লাপ রে ওএস যদি আপন ফরম্যাটিং করছেন্তি তো সব যা ফাইল ফরম্যাটিং পরে ডি ই রে আপন সেভ থিবো কেবল ফরম্যাটিং সি ড্রাইভ বা সি ড্রাইভ টা নুয়া আসবে ঠিক আছে তো এটা আপনার অপশন তো এই ফাইল কলিলা পর দেখুন তার ভিতরে ফাইল করি কিনা আপন ফোল্ডার বানাই কিনা সেভ করি সি ড্রাইভ মু ফোল্ডার কে দেখুন বিভিন্ন বন্ধ সেভ করিছি তো আপন করি পারিবে ঠিক আছে তো এটা বুঝিলা আপনকৰ এটা হইছে তার ভিতরে পিকচার মা ড্র ডেস্কটপ ভিতরে পিকচার এটি আপন সেটিং আছে ওপেন সেটিং মানে সিস্টেম প্রপার্টিজ অনইনস্টল অর চেঞ্জ এ প্রোগ্রাম অ্যাক্সেস মিডিয়া হ্যাঁ যদি আপন ফোল্ডার ওপেন করে যদি ক্লিক করে এটা ওপেন করলে দেখুন ওপেন হয়ে যাব ঠিক আছে সেটি ব্যাক অপশন এইটি আছে আছে নি সেটি রিনেম করে তাহলে রিনেম ক্লিক করলে সে ডিস্ক রে আপন না চেঞ্জ করি পারিবে কোন সে ফোল্ডার রো নেম চেঞ্জ করে যদি তারপরে রিনেম করলে সিলেক্ট করি কিনা রিনেম করলে আপন চেঞ্জ করি পারিবে অফিস ডি রে কই যাও সেনতি তো রিনেম করলে দেখুন চেঞ্জ করি পারিবে তাই সব আপন এটি রিনেম করি পারিবে হ্যাঁ ভিউজ ভিউজ এর অপশন দেখুন এক্সটেন্ড লার্জ আইকন স্মল আইকন আপন যো ভলিয়া ভিতর ড্র দেখিয়া চাউছেন সেই ভলিয়া আপন সাইজ করি এক্সট্রা লার্জ আইকন যা থিলা আপন বড় বড় দেখান মু দেখা যাব না কি বড় বড় আকার দেখুন তো দেখুন বড় বড় পিকচার মু ক্লিক করি বড় বড় পিকচার টাইপ দেখিলা ফাইল দেখুন বড় বড় বক্স হই গেলা মু স্মল আইকন দেখিয়া চাউছি তো স্মল আইকন মু দেখিলে মু টাইলস দেখিয়া চাউছি তো মু টাইলস যো ভলিয়া থিলা মু টাইলস সেই ভলিয়া দেখিলা লার্জ আইকন দেখিয়া চাউছি লার্জ টাইপ দেখিলা লিস্ট অনুসার দেখিয়া চাউছি তো লিস্ট অনুসার দেখিলা মিডিয়াম আইকন টাইপ দেখিয়া তো মিডিয়াম আইকন টাইপ দেখিলা তো কন্টেন্ট টাইপ রে দেখিয়া চাউ তো কন্টেন্ট ভলে দেখিলে আগ 3D আগ সি টাইপ রে সদা ফোল্ডার রাখে ছোট ছোট ফোল্ডার তারপর আপন পার্টিশন বা হার্ড ডিস্ক রে পার্টিশন কো সে দেখিলা সি ডি ই রে তাহলে আপন এই অনুসারে সিলেক্ট করি পারিবে টাইল চান্স টাইল চান্স রে দেখিলা তো মু চাউ গোটে ফোল্ডার এমতে মোর আছে তাকে মু হাইড করিলু মনে রাখ পিকচার ফোল্ডার ড্র সেভ পিকচার টাকে মু হাইড করিবি তো কোন করিবি তারপরে ক্লিক করিবি ক্লিক কলা পরে হাইড হিডেন ফাইল উপর টিক চিহ্ন আছে টিক চিহ্ন মারি হাইড সিলেক্টেড আইটেম উপর ক্লিক করিবি অ্যাপ্লাই চেঞ্জেস টু দিস ফোল্ডার সব ফোল্ডার এন্ড ফাইল উপর ওকে করিবি না তো ওকে কল আমার সে বড় প্রসেসিং চালিছি তো প্রসেসিং পরে সে অলমোস্ট হাইড হই যো নেক্সট আপন তো অনহাইড ন করিছেন্দি সেতল পর্যন্ত ফোল্ডার আপনকে দেখিব নাই ঠিক আছে তো বর্তমান দেখুন দেখুন হাইড অপশন চালিছি আপনকৰ এটা কপিং চলছে সে ফাইল বর্তমান সে ফাইল দেখিবা দেখুছ না নাই তো বর্তমান সে ফাইল লে অফিস ভিতরে মু পিকচার ভিতরে দেখুন তো সে ফাইল সেট পিকচার দেখুছ দেখোনি ভিউ কো জানতু আপন হিডেন আইটেম উপর ক্লিক করন্তু হ্যাঁ তো বর্তমান ক্লিক করলি সে পিকচার উপরে হিডেন আইটেমস হাইড সিলেক্টেড अप्लाई चेंजेस हां तब टिक मार दियन तो देखो हिडन आइटम बंद कर दियन तो आ देखैला देखौ छ हिडन आइटम पर क्लिक करन तो से फाइल देखियो सेट पिक्चर देखो तो देखैला मु फोन काट देली आ देखैबो नाही त आपण एपण यदि किछि फोल्डर अछि लॉक करि कि बा नुचिक रखियो जाउ छथि जें आपण टेबुल किछि दिन से नुचिक रखियो चाहथि त एठी नुचिक भी रख परिबे त एटा उतर टेप प्लस पॉइंट हिडन आइटम्स कमति करन दे सिखि परिबे সর্ট বাই আপনার মনে করে এটি যে ফাইল আছে কো ভাবে সর্ট করে রেখে নেম অনুসারে টাইপ অনুসারে সাইজ অনুসারে মো টাইপ অনুসারে যদি সর্ট করে যাও টাইপ উপরে ক্লিক করি অলমোস্ট চেঞ্জ এটা টাইপ অনুসারে সব সর্ট লিস্টেড হয়ে গেল এটা হচ্ছে পুরো ডেস্কটপ আর সিস্টেমের ব্যাকগ্রাউন্ড
ତ ଆମେ କେମିତି କାମ କରୁ ଜେନେରାଲି, ଆଉ ଯୋଉ ଫାଇଲରେ କାମ କରୁ ସେ ଫାଇଲକୁ ଆମେ କୋଉଠି ରଖିବା ଦରକାର, କୋଉଠି ରଖିଲେ ଆମର ଫାଇଲଟା ଅତି ସେଫ୍, ପୁରା ସେଫ୍ ରହିବ, ସେଠି DEF ଯାହା ବି ଡ୍ରାଇଭ୍ କରୁଛନ୍ତି ଏକ୍ସଟର୍ନାଲ ଡ୍ରାଇଭ୍, ଆଉ ସି ଡ୍ରାଇଭ୍ରେ ଆପଣ କିଛି ରଖୁଛନ୍ତି ବା ଡାଉନଲୋଡ୍ ପିକ୍ଚର ଫାଇଲ ଯୋଉଟା ଇନବିଲିଟ ଅଛି ତା ଭିତରେ କିଛି ରଖୁଛନ୍ତି, ତ ସେଟା କଟିଯିବାର ହଜିଯିବାର ଆଶଙ୍କା ଅଧିକା, ଯେତେବେଳେ ଆପଣଙ୍କ ଲ୍ୟାପଟପ୍ ଖରାପ ହେଇଯାଉଛି ବା ଟେକ୍ନିସିଆନ କହୁଛି ଫର୍ମାଟିଂ ଦରକାର, ତ ସେ ଟାଇମ୍ ଏଇଟା ବହୁତ ବଡ଼ ପ୍ରୋବ୍ଲେମ ଆପଣଙ୍କୁ ଦେଖେଇ ପାରେ। ଏଥିରେ ଆପଣଙ୍କୁ ଫୋଲ୍ଡର କ୍ରିଏସନ ଠୁ ଆରମ୍ଭ କରି ଡେସ୍କଟପ୍ର ଯେତିକି ଅପସନ ଅଛି ତାପରେ ମୁଁ ଆପଣଙ୍କୁ କ୍ଲିୟର କରେଇଲି। ଆଉ ଗୋଟେ ଅପସନ ଡିସପ୍ଲେ ସେଟିଂ ଉପରେ ଆପଣଙ୍କୁ କହି ରଖୁଛି, ତ ଡିସପ୍ଲେ ସେଟିଂ ଆପଣଙ୍କୁ କହୁଛି ତ ଏଇଟା ଆମର 125%ର ଜୁମ୍ ହେଇକି ଅଛି, ଆଉ କୋଉ ଅନୁସାରେ ମୁଁ 100% ରଖିବାକୁ ଚାହୁଁଛି ତ ଏଠି ଲେଟର ସାଇଜ୍ ଚେଞ୍ଜ ହେଇଗଲା ଦେଖନ୍ତୁ, ଠିକ ଅଛି। ମତେ ଟିକେ ଲାଗୁଛି ବଡ ଦରକାର, ଯଦି ଛୋଟଟା ଟିକେ ଭଲ ଲାଗୁନି ଦେଖିବାକୁ, 125 କଲି ତ ମୋ ସାଇଜ୍ ଟିକେ ସ୍କେଲ ଅପ୍ ହେଇଗଲା, ବଡ ହେଇଗଲା। ହଁ ମୁଁ ବ୍ରାଇଟନେସ୍ ବଢେଇବାକୁ ଚାହୁଁଛି, କ୍ଲିକ୍ କରନ୍ତୁ ତାପରେ ଚେଞ୍ଜ ବ୍ରାଇଟନେସ୍, ଦେଖନ୍ତୁ ବ୍ରାଇଟନେସ୍ ବଢିଲା, କେତେ ଜୋର ବ୍ରାଇଟନେସ୍ ବଢୁଛି। ଏଠି ମତେ ଆଡଜଷ୍ଟ ବ୍ରାଇଟନେସ୍ କରିପାରିବେ, ପୁରା କମେଇ କରିବେ, ଲୋ କରିପାରିବେ, ଯେ ଚାର୍ଜ ନାହିଁ ବ୍ୟାଟେରୀରେ ବ୍ରାଇଟନେସ୍ ଆପଣ କମ୍ କରି କାମ କରିବାକୁ ଚାହୁଁଛନ୍ତି ପୁରା କମେଇ ପାରିବେ। ମତେ ଏତିକି ଦରକାର, ଏତିକିରେ ମତେ କାମ କରିବା ଠିକ୍ ଲାଗୁଛି, ଏତିକି ଆପଣ ଅଧାରେ ରଖିପାରିବେ, କମ୍ ବି କରିପାରିବେ, ଆପଣଙ୍କ ଅନୁସାରେ ତାକୁ ଆଡଜଷ୍ଟ କରିପାରିବେ। ନାଇଟ୍ ଲାଇଟ୍ ଇଫେକ୍ଟ କରିବେ, ଅନ୍ କରିଦେବେ, ଅଲମୋଷ୍ଟ ଆପଣ କାମ କଲେ ଯୋଉଭଳିଆ ଲାଇଟ୍ ହେବା ଦରକାର ଅଟୋମେଟିକ ତାର ସିଷ୍ଟମ ନିଜେ କରିନବ। ତ ଡିସପ୍ଲେ ରିଜୋଲ୍ୟୁସନ ସେ କମ୍ପଲସରି ନେଇଯାଇଛି, 192x1080 ରେକମେଣ୍ଡେଡ୍ ସେ କରୁଛି ସିଷ୍ଟମ, ଯେତିକି ରହିବା ଦରକାର ଆପଣ କରିପାରିବେ, ଆଉ ଛୋଟ ବଡ଼ ବି ରେକମେଣ୍ଡେଡ୍ କରିପାରିବେ, ହେଲା। ସେଇ ଅନୁସାରେ ଆପଣଙ୍କ ଚେଞ୍ଜ ହେଇଯିବ, କିପ୍ ଚେଞ୍ଜେସ୍, ଏଇଟା ରିଜୋଲ୍ୟୁସନ ନେଉଛି ତାହେଲେ ଏପଟୁ ଦେଖ ବ୍ଲାକ୍ ହେଇଯାଉଛି, ମୁଁ ନେବାକୁ ଚାହୁଁଛି ରିପୋର୍ଟ କରିଦିଅନ୍ତୁ, ହେଲା। ତ ଅଲମୋଷ୍ଟ ଏହା ପଳେଇ ଆସିଲା। ତ ଲ୍ୟାଣ୍ଡସ୍କେପ୍ ରଖିଦେଲେ ନା ପୋର୍ଟ୍ରେଟ୍ରେ, ତ ପୋର୍ଟ୍ରେଟ୍ କଲେ ପୋର୍ଟ୍ରେଟ୍ ଚେଞ୍ଜ ହେଇଯିବ, ପୋର୍ଟ୍ରେଟ୍ ମୁଁ ଯଦି କ୍ଲିକ୍ କରିଦେବି ଦେଖନ୍ତୁ ବୁଲିଗଲା ମୋର ସେଠି, ହେଲା। ମୁଁ ଏଇଟା ଦରକାର ନାହିଁ, ମୁଁ ଆକୁ ରିଭର୍ଟ କରିବାକୁ ଚାହୁଁଛି, ତ ରିଭର୍ଟ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ, ତ ଏଠି ଯାଇକି ମୋତେ ରିଭର୍ଟ କରିବାକୁ ପଡ଼ିବ, ମୋତେ ଟିକେ ମାଉସ୍ ଏଠି ୟୁଜ୍ କରି ଏଠି ତକଲିଫ ହେଉଛି, ତ ସମସ୍ତେ ତକଲିଫ ହେବ ମୋତେ ନାହିଁ, ହେଲା। କାରଣ ସମସ୍ତେ ଲ୍ୟାଣ୍ଡସ୍କେପ୍ରେ ୟୁଜ୍ କରିବା ଅଭ୍ୟାସ ହେଇଯାଇଛି, ଅଲମୋଷ୍ଟ କଟିଗଲା, ଠିକ୍ ଅଛି, ରିଭର୍ଟ କରିଦେଲେ କଟିଗଲା, ହେଲା। ତ ଏଠି ସାଉଣ୍ଡ ଇଫେକ୍ଟ ଆପଣ ଦେଖିପାରିବେ, ସାଉଣ୍ଡ ବଢେଇବା କମେଇବା, ମାଷ୍ଟର ଭଲ୍ୟୁମ୍ ଆପଣ ବଢେଇ ପାରିବେ କମେଇ ପାରିବେ, ହେଲା। ମାଇକ୍ରୋଫୋନ ରିଅଲଟେକ୍ ଅଲରେଡି ଅଛି, ଟେଷ୍ଟ ମାଇକ୍ରୋଫୋନ, ହେଲା, ତ ମାଇକ୍ରୋଫୋନ ଆପଣ ଟେଷ୍ଟ ବି କରିପାରିବେ, ହେଲା। ତ ଏଠି ବିଭିନ୍ନ ପ୍ରକାର ଫୋକସ ଦେଇଛି, ଫୋକସ ଆସିଷ୍ଟାଣ୍ଟ ବି ଦେଇଛି, ପାୱାର ଆଣ୍ଡ ସ୍ଲିପ୍ର ବି ଦେଇଛି, ଆପଣ ଚାହୁଁଛନ୍ତି ଅନ୍ ବ୍ୟାଟେରୀ ପାୱାର, ବ୍ୟାଟେରୀ ଲାଗିଥିବା ପରେ ଟର୍ନ ଅଫ୍ ଆଫ୍ଟର, କାମ କରୁନାହାନ୍ତି 5 ମିନିଟ୍ରେ ଅଲରେଡି ଟର୍ନ ଅଫ୍ ହେଇଯିବ ବ୍ୟାଟେରୀ ପାୱାର, ଯଦି କାମକୁ ଡାଇରେକ୍ଟ ପ୍ଲଗ୍ ଇନ୍ କରିକିନା ବ୍ୟାଟେରୀ ପାୱାରରେ ପ୍ଲଗ୍ ଇନ୍ ବ୍ୟାଟେରୀରେ, ତ 5 ମିନିଟ୍ ପରେ ସେ ଅଲମୋଷ୍ଟ ବନ୍ଦ ହେଇଯିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ପ୍ଲଗ୍ ଇନ୍ ଟର୍ନ ଅଫ୍ ଆଫ୍ଟର, ପୁଣି ଯେତେବେଳେ ପ୍ଲଗ୍ ଲାଗିଛି 10 ମିନିଟ୍ ପରେ ସେ ଟର୍ନ ଅଫ୍ ହେଇଯିବ, ମୁଁ ଦେଇଛି ଆକୁ ଟାଇମ୍, ଆପଣ ବି କରିପାରିବେ ଆପଣଙ୍କ ଅନୁସାରେ। ଅନ୍ ବ୍ୟାଟେରୀ ପାୱାର ପିସି ଗୋଜ୍ ଟୁ ସ୍ଲିପ୍ ଆଫ୍ଟର, 15 ମିନିଟ୍ ପରେ ବ୍ୟାଟେରୀ ଯଦି ଚାଲୁଛି ଅଲମୋଷ୍ଟ ସ୍ଲିପ୍ ହେଇଯିବ, କୌଣସି ପାୱାର କନଜମ୍ କରିବ ନାହିଁ। ପୁଣି ପ୍ଲଗ୍ ଇନ୍ ପିସି ଗୋଜ୍ ଟୁ ସ୍ଲିପ୍ ଆଫ୍ଟର, ଯେତେବେଳେ ପ୍ଲଗ୍ ଲାଗିଛି 20 ମିନିଟ୍ ପରେ ସେ ସ୍ଲିପ୍ ହେବ, ଏଇଟା ମୁଁ ଚୁଜ୍ କରିଛି ମୋ ଅନୁସାରେ, ହେଲା। ଏଇ ଜିନିଷ କ'ଣ ହୁଏ ନା, ଏଇଠି ବେଳେବେଳେ କ'ଣ ହୁଏ, 5 ମିନିଟ୍ରେ ଆପଣ 1 ମିନିଟ୍ 2 ମିନିଟ୍ ହେଇଯାଏ, ତ କିଛି ପିଲା ଆସନ୍ତି ବା କିଛି ୟୁଜର୍ ଅଛନ୍ତି କହନ୍ତି ଦେଖନ୍ତୁ ମୋ ଲ୍ୟାପଟପ୍ 2 ମିନିଟ୍ ପରେ କ'ଣ ହେଉଛି, ମନକୁ ମନ ବନ୍ଦ ହେଇଯାଉଛି, ମୋର 2 ମିନିଟ୍ 4 ମିନିଟ୍ ପରେ କ'ଣ ହେଉଛି, ପ୍ଲଗ୍ ଲାଗିଛି କିନ୍ତୁ ମୋ ସିଷ୍ଟମ୍ ଅଫ୍ ହେଇଗଲା। ସେ ସିଷ୍ଟମ୍ ଅଫ୍ ହୁଏନି, ଆପଣ ଇନବିଲିଟ ଏଠି ସେଭ୍ ହେଇଯାଇଥାଏ କମ୍ ଟାଇମ୍ରେ, ତ ସେ କମ୍ ଟାଇମ୍ରେ ବନ୍ଦ ହେଇଯାଏ, ଯେତେ ସେ ଅଧିକା ଟାଇମ୍ ଥିବ ସେତିକି ସମୟ ସେ ରହିବ, ତାପରେ ଅଲମୋଷ୍ଟ ସିଷ୍ଟମ୍ ନିଜେ ବୁଝିଯିବ 10 ମିନିଟ୍ ପରେ ମୋ ସାର୍ ବା ମୋ ୟୁଜର୍ କାମ କରୁନି, ତ ଏଇ ଟାଇମ୍ରେ ଆପଣ ବନ୍ଦ ହେବା ଦରକାର, ତ ସେ ବନ୍ଦ ହେଇଯିବ। ତ ଏଇଟା ସିଷ୍ଟମ୍ର ୟୁଜେସ୍, ତ ଏଇଟା ରହିଲେ ବୁଝିପାରିଲେ ଆପଣ। ତ ରିମୋଟ୍ ଡେସ୍କଟପ୍ ଉପରେ ଏଇଟା ଗୋଟେ ସ୍ୱତନ୍ତ୍ର କ୍ଲାସ୍ ଆପଣ ନେବି, ଏବେ ଆପରେ କଥା ହେବିନି। ତ ଟାବଲେଟ୍ ମୋଡ୍, ନୋଟିଫିକେସନ ଆକ୍ସନ୍, ଡିସପ୍ଲେ, ଏତିକି ସେଟିଂ ଅଛି, ତ ଆପଣ ଏଇଟା ୟୁଜ୍ କରିପାରିବେ, ଯେତେ ଆପଣ ଖେଳେଇବେ ସେତେ ଅଧିକା ଶିଖିବେ, ଠିକ୍ ଅଛି। ଆପଣ ଯେତେ ୟୁଜ୍ କରିବେ, ଆପଣ ଲ୍ୟାପଟପ୍ ସହିତ ଯେତେ ଖେଳିବେ ବା ଯେତେ ବ୍ୟବହାର କରିବେ, ସେ ଅନୁଯାୟୀ ଅଧିକା ଆପଣ ଶିଖିବେ, ଅଧିକା ଜ୍ଞାନ ଆପଣ ଆହରଣ କରିବେ। ତ ଆଜିର ଥିଲା ଡେସ୍କଟପ୍ ଉପରେ କ୍ଲାସ୍, ତ ଡେସ୍କଟପ୍ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି ଡେସ୍କଟପ୍ର ଡେଫିନିସନ୍ ମୁଁ ଆପଣଙ୍କୁ ବୁଝେଇଲି, ସିମ୍ପୁଲ ଆପଣଙ୍କ ଘର ଡେସ୍କଟପ୍ ଯାହା, ଏ ଡେସ୍କଟପ୍ ସେ ଆମେ କେବଳ ଯୋଉଟା ଯୋଉଠି ଫିଟ୍ ହେଇପାରିବ ସେ ଜାଗାରେ ଆମେ ଡେସ୍କଟପ୍କୁ ଫିଟ୍ କରୁ, ଯେମିତି ଆମର ଲ୍ୟାପଟପ୍ ଯୋଉଠି ସେଠି ୟୁଜ୍ କରିପାରିବ ସେଠି ସେଠି ଥୋଇ ଦେଉଛୁ, କିନ୍ତୁ ଡେସ୍କଟପ୍ ଯୋଉଠି ପ୍ଲଗ୍ ଥିବା ଦରକାର, ପ୍ରିଣ୍ଟର ଯୋଉଠି ରହିପାରୁଥିବ, ଜାଗା ଦେଖି ଆମେ ଲୋକେସନ୍ ଦେଖି ରଖୁଛି, ତ ଡେସ୍କଟପ୍ ସିମ୍ପୁଲ ଫଣ୍ଡା, ସିମ୍ପୁଲ ଷ୍ଟେଟମେଣ୍ଟ, ଏ ଡେସ୍କଟପ୍ କମ୍ପ୍ୟୁଟର ଇଜ୍ ଏ ପର୍ସନାଲ କମ୍ପ୍ୟୁଟର ଡିଜାଇନ୍ ଫର ରେଗୁଲାର ୟୁଜ୍ ଆଟ୍ ଏ ସିଙ୍ଗିଲ ଲୋକେସନ୍ ଅର୍ ନିୟର୍ ଏ ଡେସ୍କ ଅର୍ ଟେବୁଲ ଡ୍ୟୁ ଟୁ ଇଟ୍ ସାଇଜ୍ ଆଣ୍ଡ ପାୱାର ରିକ୍ୱାରମେଣ୍ଟ, ଦିସ୍ ଇଜ୍ ଏ ଡେସ୍କଟପ୍। ତ ହ୍ୱାଟ ଇଜ୍ ଡେସ୍କଟପ୍, ଡେସ୍କଟପ୍ ସିମ୍ପୁଲ, ଡେସ୍କଟପ୍ ଇଜ୍ ଏ ରିକ୍ୱାରମେଣ୍ଟ ଅଫ ପାୱାର
ସାଇଜ୍ ଯୋଉଟା ଆପଣ ସାଇଜ୍ ଫିଟ୍ ହେଇପାରିବ, ଯୋଉ ଟେବୁଲ ଆପଣ ରଖିପାରିବେ, ଯୋଉଠି ଆପଣ ୟୁଜ୍ କରିପାରିବେ, ଯୋଉ ଡେସ୍କଟପ୍ ଆପଣ ବେଟର ଲାଗିବ, ଯୋଉ ଡେସ୍କଟପ୍ ଉପରେ ଆପଣ କାମ କରୁଛନ୍ତି, ଦିସ୍ ଇଜ୍ କଲ୍ଡ ଡେସ୍କଟପ୍। ତ ଡେସ୍କଟପ୍ ଉପରେ ଆପଣ କୌଣସି ପ୍ରକାର ଓରିଟ ହେବା ଆବଶ୍ୟକ ନାହିଁ। ସମସ୍ତେ ଜାଣନ୍ତି ସ୍କ୍ରିନ୍ ଯାହା ଦେଖଉଛି ଗୋଟେ ଲ୍ୟାପଟପ୍ର, ଗୋଟେ ଡେସ୍କଟପ୍ର, ଗୋଟେ ମନିଟରର ସ୍କ୍ରିନ୍ ଯାହା ଦେଖଉଛି, ଦ୍ୟାଟ୍ ଇଜ୍ କଲ୍ଡ ଡେସ୍କଟପ୍। ଡେସ୍କଟପ୍ ସିମ୍ପୁଲ, ଡେସ୍କଟପ୍ ମିନିଂ ଯାହା ବୁଝୁଛନ୍ତି ଆପଣ ସେଇଟା ହିଁ ସଠିକ। ତ ଆଉ କାହାକୁ ଫଲୋ କରନ୍ତୁ ନାହିଁ, ଆପଣ ଡେସ୍କଟପ୍ ମିନିଂ ଯାହା ବୁଝୁଛନ୍ତି ଠିକ୍ ଅଛି, କିନ୍ତୁ ୟୁଜେସ୍ ଆପଣଙ୍କୁ ଜାଣିବା ଦରକାର। ତ ନେକ୍ସଟ ଭିଡ଼ିଓ ମୋର ରହିବ ପୁଣି ଏକ୍ସେଲ ଉପରେ। ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, ନିଜର ଜ୍ଞାନ ବଢ଼ାନ୍ତୁ। ତ ଆପଣ ଏଇ ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ମୁଁ ଆପଣଙ୍କୁ କହିବି ଏ ଡିଜିଟାଲ ଏଜୁକେସନ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆମର ଆଗକୁ ହଉଥିବା ଭିଡ଼ିଓ ଦେଖିବା ପାଇଁ। ଆପଣ ଘରେ ବସି ଶିଖନ୍ତୁ, ଏଇଟା ସିମ୍ପୁଲ। ଆପଣ ଲ୍ୟାପଟପ୍ ନାହିଁ, ଫୋନ, ଆଣ୍ଡ୍ରଏଡ୍ ଫୋନ ଅଛି, ତ ଫୋନ ମଧ୍ୟ ଦେଖିକି ଆପଣ ଜ୍ଞାନ ଆହରଣ କରିପାରିବେ। ଆପଣ ନୋଟ୍ ଡାଉନ୍ କରନ୍ତୁ, ଏନି ଜିନିଷ ଆପଣ ବୁଝିବାର ଅଛି କମେଣ୍ଟ ବକ୍ସରେ ପକାନ୍ତୁ। ନିହାତି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ କେବଳ କ୍ଲାରିଫିକେସନ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଛାଡ଼ିବି। ଯଦି କୌଣସି ଡାଉଟ୍ ଅଛି ଆପଣ କମେଣ୍ଟରେ ଦେଇପାରିବେ। ତ ଥ୍ୟାଙ୍କ ୟୁ, ନିହାତି ଦେଖା ହେବ ଆପଣଙ୍କ ନୂଆ ଭିଡ଼ିଓରେ ଏକ୍ସେଲ ଉପରେ। ଏକ୍ସେଲର ଇନସର୍ଟ ଟ୍ୟାବ୍ ଉପରେ ଆମେ ନିହାତି କଥା ହେବା। ତା ପୂର୍ବରୁ ଡେସ୍କଟପ୍ ଭିଡ଼ିଓଟା ଦେଖିବା ପାଇଁ ମୋର ଆପଣଙ୍କୁ ନିହାତି ଅନୁରୋଧ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ମୁଁ ମନୋରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ଧନ୍ୟବାଦ।